गुड मॉर्निंग मुंबई। अभी हम लोग जा रहे हैं महाबलेश्वर। राकेश, सौरभ, मैं और अपने साथ स्वप्निल भाई आज महाबलेश्वर में रुकेंगे। बहुत धूम धड़ाका होने वाला है। आगे सारे अपडेट आपको राकेश बताएगा। चलिए। सकाळु मुंबई मॉर्निंग व्यूटा मस्त थिला पूरा सनराइज होतिला बहुत बढ़िया लगतला आमन पूरा मजा मस्ती करी म्यूजिक लगे डांस करके पहुंच जाइथिलु तर गला बेला हमें सकाळ सकाळ जाइथिलु भोर बाहर के तब भोक लागुथिला सेठी फ्रूट्स और काकुडी के नेथिला हम समय आठटा ଟିକେ ବ୍ରେକଫାଷ୍ଟ କରିଦବା ପରେ ଖାଇକି ଯିବା ପୁଣି ଆଗକୁ ଆଉ। ड्राइवर भाईर रेकमेंडेशन हम गोटे रहिथिलु गोटे जगह खाइबा ପାଇଁ सेटा हम मिसल पाव और दोस्ता सब मगेथिलु खाइबा एते କିଛି टेस्ट नथिला ଖରାପ ଥିଲା। ଚା ଚା ବିଲକୁଲ ବି ଭଲ ଲାଗିଲାନି। ଚା କଣ ଭଙ୍ଗା କପରେ ମିଳିଥିଲା କଣ ସର ଚାହାଟା ଦେଖ ଏଇ ଭଙ୍ଗା କପ୍ ପାଟି ଯାଇଛି ସାଇଡରେ। ବଢିଆ ଖବର। ତାଙ୍କୁ ମାଉସୀ ଦେଇଛନ୍ତି ବୋଲି ଭଲ କପ୍ ଦେଇଛନ୍ତି। ତାପରେ ଆମେ ବ୍ରେକଫାଷ୍ଟ କରିକି ବାହାରି ପଡିଲୁ ବହୁତ ବଢିଆ ବଢିଆ ଭ୍ୟୁ ଥିଲା ପୁରା ସକାଳୁ ସକାଳୁ ତାପରେ ମତେ ଟିକେ ନିଦ ହେଇଯାଇଥିଲା ବହୁତ ଭିଡ। ଆମେ ଏବେ ଲୋନାବାଲା କ୍ରସ କଲୁ। ତା ଭିତରେ ରାକେଶ ଖତ ଶୋଇ ପଡିଛି। ଆଉ ଗୋଟେ ଦେଖନ୍ତୁ ହସି ହସି ଶୋଇଛି। ସପନ ଦେଖୁଛି ସେ ଶୋଇ ଶୋଇ। ଚାଲନ୍ତୁ ଦେଖିବା ମହାବଳେଶ୍ୱରରେ କଣ ହଉଛି। ତାପରେ ଆମେ ମାନେ ରହିଥିଲୁ ଟିକେ ଲଞ୍ଚ କରିବା ପାଇଁ ସେଠି ଖାନା कैसा था एकदम डका। यहाँ कोई बता। ଖାଇବା କିଛି ଖାସ୍ ଲାଗିଲାନି ତାପରେ ଆମେ ସେ ଗୋଟେ ଆଇସ୍କ୍ରିମ ଥିଲା ଦୋକାନଟେ ଆଇସ୍କ୍ରିମ ଟିକେ ଖାଇଥିଲୁ कौन केम चलची ट्रिप एबे जाए ट्रिप इज गोइंग वेरी गुड। ଆମେ ଏବେ ଖାଇଲୁ ମଟନ, ଚିକେନ, ବହୁତ ଖରାପ ଲାଗିଲା। ଇନ୍ଦ୍ରାଣୀ ରାଇସ୍, सकस आइसक्रीम। खराब ଲାଗିଲା। ଭୋକ ଯେହେତୁ ଜୋର ଥିଲା ଆମେ ଖାଇ ଚାଲିଲୁ। ଖାଇ ଦେଲୁ ऑलरेडी हम डिले हे गलानी देखिया हो कोन होची ବାଟରେ ଡ୍ରାଇଭର ଭାଇ ଟିକେ ରହିଥିଲେ ଗାଡ଼ିରେ ସିଏନଜି ଭରିବା ପାଇଁ ସେତେବେଳକୁ ଅଲମୋଷ୍ଟ 3ଟା ପାଖାପାଖି ହେଇଯାଇଥିଲା ଆମେ ଟିକେ ରହିକି ପିଇ ଦେଇଥିଲୁ ଆଖୁ ରସ ସେଇଠି ସୌରଭ ଆଖୁ ରସ ପିଇ ସାଙ୍ଗେ ସାଙ୍ଗେ ତା ବଡି କାଢିକି ଦେଖୁଥିଲା फाइनली 12 घंटा ट्रैवल कला पर आमे माने आसी पहुंच जाइछु पंचगानी रो टेबल लैंड रे आसंतु देखिवा कोन अछि ସମୟ ପାଖାପାଖି 6:30 ହେଇଯାଇଥିଲା ଆମେ ପହଞ୍ଚିବା ବେଳକୁ ବହୁତ ବଢିଆ ଲାଗୁଥିଲା ଥଣ୍ଡା ବି ଲାଗୁଥିଲା ପୁରା ଶୀତ ଦିନ ଭଳିଆ ଲାଗୁଥିଲା ଆମେ ସେଇଠି ବହୁତ ମଜାମସ୍ତି କରିଥିଲୁ ଭ୍ୟୁ ତ ବହୁତ ବହୁତ ସୁନ୍ଦର ଥିଲା ସନସେଟ ହଉଥିଲା ସେଇଠି ଆମେ ପୁରା ମସ୍ତ ବୁଲିକି ଦେଖିଲୁ ସେଇଠି ଆପଣମାନେ ହର୍ସ ରାଇଡ୍ କରିପାରିବେ ତାପରେ ଆମମାନଙ୍କୁ ସାଇଡରେ ସେଇଠି ଗୋଟେ ମକା ବିକା ହଉଥିଲା ଦେଖାଗଲା कोन ला नहीं आसला मका आसंतु खाइबा मकाटा बहुत टेस्टी थिला पूरा मिठा थिला आमे मका खाଇବା ସହିତ ମସ୍ତ ପୁରା ଟେବୁଲ ଲ୍ୟାଣ୍ଡ ରେ ସନସେଟ ର ଭ୍ୟୁ ନେଇଥିଲୁ ବହୁତ ବଢିଆ ଲାଗୁଥିଲା ତାପରେ ଆମେ ହୋଟେଲ ଚେକ୍ ଇନ୍ କରିକି ଗୋଟେ ଜାଗାକୁ ଖାଇବା ପାଇଁ ପଳେଇଥିଲୁ ରେଷ୍ଟୁରାଣ୍ଟ ସେଇଠି ଆମେ ଚିକେନ କିମା ବଗେରା ଖାଇଥିଲୁ ଖାଇକି ତାପରେ ଆମେ ହୋଟେଲ ପଳେଇ ଆସିଥିଲୁ ହୋଟେଲରେ ବାସ୍ ରହିଥିଲୁ କାଲି ସେଦିନ ଷ୍ଟେ ଟ୍ୟୁନ୍ ସେକେଣ୍ଡ ପାର୍ଟରେ ବହୁତ ଭଲ ଭଲ ଜିନିଷ ଆସିବ ଥ୍ୟାଙ୍କ ୟୁ